ଗତକାଲି ଅପରାହ୍ନରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ଜଣାଯାଏ, ଗଅଁଦିଆ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ସୁପରଭାଇଜର ଢେଙ୍କାନାଳ ଟାଉନର ଅମରେନ୍ଦ୍ର ବେହେରା ଓ ତାଙ୍କର ସହକର୍ମୀ ରାକେଶ ରାଉତ ନିଜର ଡ୍ୟୁଟି ସାରି ଏକ ବୁଲେଟ୍ ମୋଟରସାଇକେଲ ଯାହାର ନମ୍ବର OR01D1431ରେ ଢେଙ୍କାନାଳରେ ଫେରୁଥିବା ସମୟରେ ଉପର ପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ଯାହାର ନମ୍ବର OD06K0471 ଉକ୍ତ ଦୁଇଟି ଯାକ ଯାନ ବିଶ୍ୱନାଥପୁରଠାରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ଦୁଇ ଜଣ ଯାକ ଗୁରୁତର ଭାବରେ ଆହତ ହୋଇଥିଲେ। ଖବର ପାଇ ଗଅଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଦୁଇ ଗାଡ଼ିକୁ ଜବତ କରିଥିବା ବେଳେ ଆହତଙ୍କୁ ପ୍ରଥମେ ଅଗ୍ନିଶମ ଗାଡ଼ିରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ଉକ୍ତ ଘଟଣା ସମ୍ପର୍କରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।